ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ଆନୁକୂଲ୍ୟରେ ଆଜି ଲିମ୍ବ ବୃକ୍ଷ ରୋପଣ କରାଯାଇଛି। କାହିଁକି ନା ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଖଣ୍ଡାନାଥ, ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହିଁ ପରମବ୍ରହ୍ମ ବିଧୀୟତେ। ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କରିଛନ୍ତି। ତେଣୁ ଯେତେ ସୁନ୍ଦର ସୁନ୍ଦର ପଦାର୍ଥ ଥିଲେ ମଧ୍ୟ, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ପଥର, ଏସବୁରେ ମହାପ୍ରଭୁ ଜଗନ୍ନାଥ ନିର୍ମିତ ନ ହେଇକରି ଦାରୁ ରୂପ ଲିମ୍ବ ଦାରୁରେ ମହାପ୍ରଭୁ ନିର୍ମିତ ହେଇଛନ୍ତି। ତେଣୁ ଏ ବର୍ଷ ପାଇଁ ଆମ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ସ୍ଥିର କରିଛି ଅସଂଖ୍ୟ ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ଲିମ୍ବ ଦାରୁକୁ ବିଭିନ୍ନ ସ୍ଥାନରେ ରୋପଣ କରିବା ପାଇଁ। ଆଜି ପ୍ରଥମ ଥର ପାଇଁ ଆମ ପାଞ୍ଚରାତ୍ର ସମିତିର ପ୍ରଚାର ସମିତିର କର୍ମକର୍ତ୍ତା ମାନେ ଆମର ଆସି ପହଞ୍ଚିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମସ୍ଥ ଗୁରୁକୃପା କୁଟୀରରେ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମରେ। ଏଇଠି ଆଶ୍ରମ ପରିସରରେ ଥିବା ବଗିଚାରେ ଆଜି ଲିମ୍ବ ବୃକ୍ଷର ରୋପଣ କରାଯାଇଛି। ଆମେ ଆଶା କରୁଛୁ ପ୍ରତ୍ୟେକ ବ୍ୟକ୍ତି, ଗୋଟିଏ ପରିବାର ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟିଏ ଗୋଟିଏ ଅନ୍ତତଃ ଯଦି ବୃକ୍ଷରୋପଣ କରିବେ, ତାହେଲେ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ହେଉଥିବା ଦାରୁ ବୃକ୍ଷର ଅଭାବ ରହିବ ନାହିଁ। ତା ଛଡ଼ା ଲିମ୍ବ ଗଛ ଯେତିକି ଅମ୍ଳଜାନ ବାୟୁମଣ୍ଡଳକୁ ପ୍ରଦାନ କରୁଛି, ଅନ୍ୟ ବୃକ୍ଷମାନେ ସେତିକି ପ୍ରଦାନ କରନ୍ତି ନାହିଁ। ଦିନକୁ ଦିନ ଜନସଂଖ୍ୟା ବଢି ବଢି ଚାଲିଛି, ସେଇ ଅନୁପାତରେ ବୃକ୍ଷ ମଧ୍ୟ ବହୁତ କମି କମି ଚାଲିଛି। ତେଣୁ ଏ ଲିମ୍ବ ଗଛ ରୋପଣ କରିବା ଦ୍ୱାରା ଏକ ତ ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ସେବା ହେଇପାରିବ, ଦ୍ୱିତୀୟତଃ ବାୟୁମଣ୍ଡଳକୁ ଶୁଦ୍ଧ, ପୁତ, ପବିତ୍ର ରଖିବ ଏବଂ ଭରପୁର ଅମ୍ଳଜାନରେ ସୁରକ୍ଷା ଦେଇପାରିବ। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ସବୁଆଡେ ଲିମ୍ବ ବୃକ୍ଷର ରୋପଣ କରାଯାଉ। ଜୟ ଜଗନ୍ନାଥ। ମଲ୍ଲିକ, ସମ୍ପାଦକ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି, ଭୁବନେଶ୍ୱର। ଆମର ଗତ ଏକ୍ଜିକ୍ୟୁଟିଭ ବଡି ମିଟିଂରେ ଆମର ସ୍ଥାୟୀ ସଭାପତି ମହନ୍ତ ମହାରାଜ ଯେଉଁ ଉପଦେଶ ଦେଇଥିଲେ ଯେ ସଂସ୍ଥା ତରଫରୁ ଆମର ଲିମ୍ବ ଗଛ ଲଗାଇବା ଉଚିତ, ତେଣୁ ଆମେ ଏହାର ପ୍ରଥମ ଶୁଭାରମ୍ଭ ନାଉଗାଁ ସ୍ଥିତ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଆଶ୍ରମରେ ଆମେ 5ଟି ଲିମ୍ବ ଗଛ ଲଗାଇ ତାର ଶୁଭାରମ୍ଭ କଲୁ। ଏବଂ ଏହି ଅବସରରେ ଟାଉନ ହଲ୍ ଜଗତସିଂହପୁରଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ପାଞ୍ଚରାତ୍ର ଆରମ୍ଭ ହୋଇଥିଲା। ତାର ଚତୁର୍ଥ ଦିବସ ସେଦିନ ଆମେ ସେଠି ପାଞ୍ଚରାତ୍ର ପ୍ରଚାର ସମିତି ତରଫରୁ ଆମର ସମସ୍ତ ସଭ୍ୟମାନଙ୍କ ସହ ଆମେ ସେଠି ଯୋଗଦାନ କରିଥିଲୁ। ଏବଂ ସେଠି ସେଠାରେ ଆମେ ଗୋଟେ ସ୍ପେଶିଆଲ ମୁଁ ଆନାଉନ୍ସ କଲି ଯେ ଆସନ୍ତା 3/1/25ରୁ 7/1/25 ପର୍ଯ୍ୟନ୍ତ ଆମର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ତରଫରୁ ଆମେ ଅଯୋଧ୍ୟାଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କରିବୁ। ତେଣୁ ଯେଉଁ ସଭ୍ୟମାନେ ଆମର ଲାଇଫ ମେମ୍ବର ଏବଂ ଅନ୍ୟ ସଭ୍ୟମାନେ, ଅନ୍ୟ ଭକ୍ତମାନେ ଯେଉଁମାନେ ଯିବାକୁ ଅଯୋଧ୍ୟା ଚାହୁଁଛନ୍ତି ଏବଂ ରାମଲାଲଙ୍କ ଦର୍ଶନ ପାଇଁ ମଧ୍ୟ ଗୋଟେ ସୁଯୋଗ ଦେବୁ, ତା ସାଙ୍ଗେ ସାଙ୍ଗେ ପାଞ୍ଚରାତ୍ର ପ୍ରଚାର ପାଞ୍ଚରାତ୍ର ଆମେ ସେଠାରେ କରିବୁ। ତେଣୁ ବର୍ତ୍ତମାନ ମୁଁ ସମସ୍ତ ସଭ୍ୟ, ଆମର ଲାଇଫ ମେମ୍ବର ଏବଂ ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଯିବାକୁ ଇଚ୍ଛୁକ ସେମାନେ ସେପ୍ଟେମ୍ବର 2 3 ତାରିଖ ଦିନ ବା ତା ମଧ୍ୟରେ ଆପଣଙ୍କର ଟିକେଟ ବୁକିଂ କରନ୍ତୁ। ତାର କାରଣ ଟିକେଟ ବୁକିଂ ନ କଲେ ଅଯୋଧ୍ୟା ପ୍ରବଳ ଭିଡ଼ ହେବ ଆଉ ନୂଆ ବର୍ଷରେ ଭିଡ଼ ହେବ ଏବଂ ଆମକୁ ଟିକେ ଅସୁବିଧା ହେବ। ଏବଂ ଅଯୋଧ୍ୟାରେ ଏଇ 5 ଦିନ ଏବଂ ଗୋଟେ ଦିନ, 6 ଦିନ, 7 ଦିନ ରହିବା ଭିତରେ, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁମାନେ ଅଯୋଧ୍ୟା ଯିବାକୁ ଇଚ୍ଛୁକ ସେମାନେ ସେପ୍ଟେମ୍ବର 3 ତାରିଖ ସୁଦ୍ଧା, 3 ତାରିଖ ଦିନ ସେମାନଙ୍କର ନିଜ ନିଜ ସିଟ୍ ସଂରକ୍ଷଣ କରିନିଅନ୍ତୁ। ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ତରଫରୁ ଗୋଟେ ଆହ୍ୱାନ ଦିଆହେଇଥିଲା ଯେ ଜଗନ୍ନାଥଙ୍କ ପାଇଁ ଦାରୁ ଅଭାବ ଯୋଗୁଁ ନିମ୍ବ ଗଛ ସବୁଆଡ଼େ ଲଗାଇବା ପାଇଁ। ତେଣୁ ଆଜି ଜଗତସିଂହପୁର ଜିଲ୍ଲା ତିହୁଡ଼ି ଗ୍ରାମରେ ଆଜି ନିମ୍ବ ଗଛ ବାବାଙ୍କ ଦ୍ୱାରା ପ୍ରଥମ କରି ଲଗାଇବା ଆରମ୍ଭ ହେଲା। ଆଗାମୀ ଦିନରେ ବ୍ୟାପକ ଭାବେ ଓଡ଼ିଶାରେ କେମିତି ଲାଗିବ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ତରଫରୁ ଆଜି ଜଗତସିଂହପୁର ତିହୁଡ଼ା ଗ୍ରାମରେ ଆମର ବାବା ସତ୍ୟାନନ୍ଦ ମହାରାଜଙ୍କ ଦ୍ୱାରା ପ୍ରଥମ କରି ଲିମ୍ବ ଗଛର ଚାରା ଆଜି ତାଙ୍କରି I ଆଶ୍ରମରେ ପ୍ରଥମ କରି ଲାଗିଛି। ତେଣୁକରି ଏଇଟା ସବୁଆଡ଼େ ଓଡ଼ିଶାର ସବୁ କୋଣ ଅନୁକୋଣରେ ଯେଉଁଠି ମଠ ମନ୍ଦିର ଅଛି କି କେଉଁଠି ଖାଲି ଜାଗା ଅଛି, ତା ପାଇଁ ଲାଗିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଏବଂ ସମସ୍ତଙ୍କୁ ବି ଆମେ ଗୋଟେ ଆ ଚାରା ଲଗାଇବା ପାଇଁ ଗୋଟେ ପ୍ରସାର ପ୍ରଚାର ପାଇଁ ଆମେ ଗୋଟେ ସଂକଳ୍ପବଦ୍ଧ ହେବା। ଜୟ ଜଗନ୍ନାଥ।